ଯାହା ଇଡିରେ ହାଜର ହୋଇଛନ୍ତି ସିନେ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ନିହାତି ଭାବରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର କରାଯାଇଛି, ଯେଉଁପରି ଭାବରେ ପ୍ରଥମ ଥର 12 ଘଣ୍ଟା ଧରି ମାରାଥନ୍ ଜେରା କରାଯାଇଥିଲା। ତାପରେ ସବିଶେଷ ସୂଚନା ତାଙ୍କୁ ମିଳିପାରିନଥିଲା, ଯେଉଁ ରହିଥିଲା ଯେଉଁ ସଫିସିଏଣ୍ଟ ହୋଇନଥିଲା, ସେ 12 ଘଣ୍ଟା ଜେରା ତାଙ୍କ ପାଇଁ ସଫିସିଏଣ୍ଟ ହୋଇନଥିଲା, ସେଥିପାଇଁ ତାଙ୍କୁ ଆଜି ପୁଣି ଥରେ ଇଡିରେ ହାଜର ହେବା ପାଇଁ ଡକାଯାଇଛି। ନିହାତି ଭାବରେ ସେ ସକାଳ ପାଖାପାଖି 9:30 ସମୟରେ ଆସି ଇଡିରେ ହାଜର ହୋଇଛନ୍ତି। ନିହାତି ଭାବରେ ଯେଉଁ ସୂଚନା ରହିଛି କି ତାଙ୍କ ପାଖରେ 2016 ମସିହାରେ ଅର୍ଚ୍ଚନା ନାଗ ତାଙ୍କ ଘରେ ଭଡ଼ାରେ ରହୁଥିଲେ ଓ ତାପରେ 2018 ମସିହାରେ ଶ୍ରଦ୍ଧାଞ୍ଜଳି ଆସି ସେଠାରେ ରହୁଥିଲେ। ନିହାତି ଭାବରେ ଯେଉଁ ସେହିଠାରୁ ହିଁ ଅର୍ଚ୍ଚନା ନାଗ ସାମ୍ରାଜ୍ୟର ଆରମ୍ଭ ହୋଇଥିଲା। ନିହାତି ଭାବରେ ସେହି ତାରି ହିଁ ଖୋଳତାଳ କରୁଛି ଇଡି। ନିହାତି ଭାବରେ କୌଣସି ଅର୍ଚ୍ଚନା ନାଗ ଓ ଅର୍ଚ୍ଚନା ନାଗ ଆକାଉଣ୍ଟକୁ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟ କୌଣସି ଅର୍ଥନୈତିକ କାରବାର ହୋଇଥିଲା କି ତାହାର ନିହାତି ଭାବରେ ଯେଉଁ ତା'ର ରହିଛି ତା'ର ଖୋଳତାଳ କରି ତା କ୍ଷୀୟ ଖୋଜୁଛି ଇଡି। ଯେଉଁ ରହିଛି ଏହା ପୂର୍ବରୁ ମଧ୍ୟ ଗତକାଲି ଶିବପ୍ରସାଦଙ୍କୁ ଜେରା କରାଯାଇଥିଲା। ତା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ଡକାଯାଉଛି ଓ ଇଡିରେ ହାଜର କରାଯାଉଛି। ନିହାତି ଭାବରେ ଯେଉଁ ରହିଛି ଲକ୍ଷାଧିକ ଯେଉଁ ଯାହା କୁହାଯାଉଛି ଯାହା ସୂଚନା ମିଳୁଛି, ଲକ୍ଷାଧିକ ଟଙ୍କାର ଟ୍ରାନ୍ଜାକ୍ସନ୍ ହୋଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରମୋଦଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ଜାକ୍ସନ୍ ହୋଇଛି। ଯେଉଁ ରହିଥିଲେ କି 2016 ମସିହାରେ ନିହାତି ଭାବରେ ଯେଉଁ ଯେତେବେଳେ ଭଡ଼ାରେ ରହୁଥିଲେ, ନିହାତି ଭାବରେ ଏକ FIR ମଧ୍ୟ ନିହାତି ଭାବରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା କି ଅର୍ଚ୍ଚନାଙ୍କ ବିରୁଦ୍ଧରେ କରିଥିଲେ ପ୍ରମୋଦ ସ୍ୱାଇଁ କରିଥିଲେ ଯେ 5 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ତାଙ୍କୁ ମାଗୁଥିଲେ। ଜଣେ ତାଙ୍କ ଘରେ ଭଡ଼ାରେ ରହୁଛି, ଭଡ଼ା ରହିଲା ପରେ ବି ସେ ତାଙ୍କୁ କ'ଣ ପାଇଁ 5 ଲକ୍ଷ ଟଙ୍କା ମାଗିବ? ଗୋଟେ ଭଡ଼ାଟିଆଟି ତାଙ୍କ ମାଲିକକୁ 5 ଲକ୍ଷ ଟଙ୍କା କ'ଣ ପାଇଁ ମାଗିବ? ଏପଟେ ଅର୍ଚ୍ଚନା ମଧ୍ୟ ଅଭିଯୋଗ ଆଣିଥିଲେ କି ଫିଲ୍ମରେ ରୋଲ୍ କରାଇଦେଲେ, ଫିଲ୍ମରେ ଅଭିନୟ କରାଇବାକୁ ମଧ୍ୟ ନିହାତି ଭାବରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ପ୍ରମୋଦ ସ୍ୱାଇଁ ଅର୍ଚ୍ଚନାକୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଥିଲେ କି? ନିହାତି ଭାବରେ ଆଜି ତ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତା ପୂର୍ବଥର ଯେଉଁ ପ୍ରଥମଥର ସମନ ହୋଇଥିଲେ, ନିହାତି ଭାବରେ 12 ଘଣ୍ଟାର ଜେରା ପରେ ସେ ବାହାରି କହିଥିଲେ ଯେ ଇଡି ଯେଉଁ ପ୍ରକାର ପ୍ରଶ୍ନ କରିଛି ମୁଁ ତା'ର ସଠିକ୍ ଉତ୍ତର ଦେଇଥିଲି। ଯଦି ସେ ତା'ର ସଠିକ୍ ଉତ୍ତର ଦେଇଥିଲେ କ'ଣ ପାଇଁ ଆଉ ଥରେ ତାଙ୍କୁ ହାଜର ହେବାକୁ ପଡ଼ିଲା, ତେବେ କ'ଣ ପାଇଁ ତାଙ୍କୁ ପୁଣି ଆଉ ଥରେ ଇଡି ଡାକିଲା? ନିହାତି ଭାବରେ ସେପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ 2 ଥର ଏଠାରେ ଜେରା ହୋଇଛନ୍ତି ଓ ତା'ପରେ ତାକୁ ସମନ ହେବାକୁ ମଧ୍ୟ ବାରମ୍ବାର ଇଡି ପକ୍ଷରୁ କୁହାଯାଉଛି, କିନ୍ତୁ ସେ ଆସୁନାହାନ୍ତି। ନିହାତି ଭାବରେ ଯାହା ସୂଚନା ହେଉଛି କି ସେ ବାରମ୍ବାର ତାଙ୍କୁ କୁହାଯାଉଛି ତୃତୀୟ ଥର ଜେରା ଆଲୋଚନା କରୁଛନ୍ତି, ଯେମିତି ସୂଚନା ଦେଉଛନ୍ତି ଆଜି ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି ଏବଂ ଇଡି ମଧ୍ୟ ହୁଏତ ଆଜି ତାଙ୍କୁ ଆହୁରି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିପାରେ। ତେବେ ଆଜି କେତେ ସମୟ ଧରି ଜେରା କରିବ ସେ ନେଇ କୌଣସି ସୂତ୍ରରୁ କିଛି ସେମିତି ଖବର ଆସିପାରୁଛି କି ଅଭିନୟ? ଦେଖନ୍ତୁ ମନ୍ଦାକିନୀ, ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ସୂଚନା ଆସିପାରୁନାହିଁ, କିନ୍ତୁ ଆମେ କହିପାରିବା କି ଯେଉଁ ପ୍ରକାର ବଡ଼ିଆଙ୍କୁ ଡକାଯାଉଛି, ଯେଉଁ ତାଲିକା କରିଛି ଇଡି, ଯେଉଁ ପ୍ରକାର ସମସ୍ତେ ଗୋଟେ ପରେ ଗୋଟେ ଆସୁଛନ୍ତି, ନିହାତି ଭାବରେ କାହାକୁ 10ରୁ ନିହାତି ସମସ୍ତଙ୍କୁ ଏକ ପ୍ରକାର 10ରୁ 12 ଘଣ୍ଟା ଜେରା କରାଯାଉଛି, କାହିଁକିନା ସମସ୍ତ ପ୍ରକାର କ୍ଷୀୟ ଖୋଳୁଛି ଇଡି। କାହିଁକିନା ଯେଉଁ ଏକ ପ୍ରକାର ଯେଉଁ ରହିଛି ନାଗ ଦମ୍ପତି ନାଗଚାନ୍ଦ ଦମ୍ପତିଙ୍କର ଯେଉଁ ରହିଛି ଆରମ୍ଭ ହୋଇଥିଲା ଏହି ପ୍ରମୋଦ ସ୍ୱାଇଁଙ୍କ ଘରୁ ହିଁ ତାଙ୍କ ସାମ୍ରାଜ୍ୟର ଆରମ୍ଭ ହୋଇଥିଲା, କାହିଁକିନା ସେଇଠାରେ ହିଁ ସେ ଭଡ଼ା ରହୁଥିଲେ ଓ ସେଇଠାରୁ ଏ ବ୍ଲାକ୍ ମନି ଷ୍ଟାର୍ଟ କଥା କୁହନ୍ତୁ, ସେଇଠାରୁ ହିଁ ଏଇ ଯେଉଁ ରହିଥିଲା ସାମ୍ରାଜ୍ୟ କଥା କୁହନ୍ତୁ, ଏଇଠାରୁ ହିଁ ଆରମ୍ଭ ହୋଇଥିଲା। 2016 ମସିହାରେ ସେ ଭଡ଼ା ରହୁଥିଲେ, 2018 ମସିହାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଆସି ସେଠାରେ ରହିଲେ। ତା'ପରେ 2020 ରୁ 2022 ମଧ୍ୟରେ ଏଇ ଯେଉଁ ସାମ୍ରାଜ୍ୟର ଆରମ୍ଭ ହୋଇଥିଲା, ନିହାତି ଭାବରେ ସବୁ ବଡ଼ିଆଙ୍କର ଏଥିରେ ହାତ ରହିଛି। ଯେଉଁ ଆମେ ମଧ୍ୟ କହିପାରିବା କି ଯାହା ମଧ୍ୟ ସୂଚନା ରହିଛି କି ସେ ତାଙ୍କ ଘରକୁ ପ୍ରାୟ ବଡ଼ିଆଙ୍କ ଯିବା ଆସିବା ଲାଗି ରହିଥିଲା। ନିହାତି ଭାବରେ ଏହାରି ଭିତରେ ସେଥିପାଇଁ ଇଡି ସମସ୍ତଙ୍କୁ ଗୋଟେ ପ୍ରକାର ଗୋଟେ ଡାକୁଛି, ଯେଉଁ ତାଲିକା କରିଛି, ଯେଉଁ ପନ୍ଦର ଜଣିକିଆ ତାଲିକା କରିଛି, ସେ ତାଲିକା ମଧ୍ୟରୁ ଜଣକୁ ଦିନେ ପରେ ଦିନେ ଡାକୁଛି ଓ ତାଙ୍କୁ